ବାଲେଶ୍ୱର ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟର ହେରିଟେଜ ହଲ୍‌ରେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଏନ୍ଏସ୍ଏସ୍ ତରଫରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାଚକ୍ରର ବିଷୟବସ୍ତୁର ଶୀର୍ଷକ ଥିଲା ସାମ୍ପ୍ରତିକ ସମୟରେ ଗାନ୍ଧୀବାଦର ଆବଶ୍ୟକତା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମିନତୀ ସେଠୀ ସଭାପତି ଭାବେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସେ ନିଜର ବକ୍ତବ୍ୟରେ ଗାନ୍ଧୀଜୀଙ୍କର ଜୀବନାଦର୍ଶ ଓ ବିଶ୍ୱ ଶାନ୍ତି ପାଇଁ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ସାମ୍ପ୍ରତିକ ପରିସ୍ଥିତିରେ ଗାନ୍ଧୀଜୀଙ୍କର ସତ୍ୟ ଓ ଅହିଂସା ନୀତି ଉପରେ ଚର୍ଚ୍ଚା କରିଥିଲେ। ଏନ୍ଏସ୍ଏସ୍ ଅଫିସର ବିଜୟ କୁମାର ସାହୁ ଏହି ଆଲୋଚନାଚକ୍ରକୁ ପରିଚାଳନା କରିଥିଲେ। ଏହି ଆଲୋଚନାଚକ୍ରରେ ଅଧ୍ୟାପକ ପ୍ରଦୀପ କୁମାର ରଣା, ଶୁଭକାନ୍ତ ସେଠୀ, ଅଶୋକ ପ୍ରିୟଦର୍ଶୀ, ସୋନାଲିସା ମହାନ୍ତି, ଅଞ୍ଜନା ବେହେରା, ତପସ୍ୱିନୀ ନାୟକ, ଶ୍ରୀମାଶ୍ରୀ ଶୁଭଦର୍ଶନୀ, ବୈଶାଳିନୀ ପଣ୍ଡା, ପାପିଆ ପାଲ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଏନ୍ଏସ୍ଏସ୍ ଅଫିସର ବିଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋଚନାଚକ୍ର ସରିବା ପରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ମହାବିଦ୍ୟାଳୟ ପରିସରକୁ ସଫେଇ କରିଥିଲେ।